ବର୍ତ୍ତମାନ ଗୋଟେ ଲୋକ କେମିତି ମର୍ମାହତ। ସକାଳୁ ସକାଳୁ ନୂତନ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଷ୍ଟାର୍ଟ କରିବା ଆଜିକାର ଏକ ନୂତନ। ଏଇଟା ଦେଖନ୍ତୁ, ଆମ ଦଳେଇ ସାହି। ଇଏ ଚାଲିଛନ୍ତି ଆମ ରାଜା ଭାଇ। ସେଠି ଛିଡ଼ା ହେଇଛନ୍ତି ଆମ ପାଣ୍ଡିଆନ। ଏଠି ଡାକୁ ଭାଇ। ଦେଖନ୍ତୁ, ଘୋଡ଼ା ଉପରେ ବସିଛନ୍ତି ପାଣ୍ଡିଆନ। ଦେଖନ୍ତୁ, କେଉଁଭଳି ଭାବରେ ଆମର ଅର୍ଜୁନ ବାହାରିଛନ୍ତି ଯୁଦ୍ଧ କରିବା ପାଇଁ। ଘୋଡ଼ାରେ ବସିକି ସେ ବର୍ତ୍ତମାନ ଯାଉଛନ୍ତି ରଣକ୍ଷେତ୍ରକୁ ଯୁଦ୍ଧ କରିବା ପାଇଁ। ବର୍ତ୍ତମାନ ସେ ଘୋଡ଼ାକୁ ସମ୍ଭାଳି ପାରୁନାହାନ୍ତି। ଆଉ ଦେଖନ୍ତୁ, ପଡ଼ିଗଲେ। ଘୋଡ଼ା ତାକୁ ସମ୍ଭାଳିବ। ଦେଖନ୍ତୁ, ପୁଚୁଲ ଆମର ଶୋଇଛି। ଶୋଇଯା, ଶୋଇଯା, ଆମ ଶୋଇଯା, ଶୋଇଯା। ହଁ, ମୋ ମହିଷାସୁର ବାଇକ୍ ନେଇକି। ଦେଖନ୍ତୁ ସାଙ୍ଗମାନେ, ଟେକ୍ 1ରୁ ଟେକ୍ 5 ହେଲାନି। ଏତେ ଗୋଟେ ଭିଡ଼ିଓ ବି ହେଇପାରନ୍ତି। ଦେଖିବା ଲାଷ୍ଟ ଥରକୁ। ଜୁତା। Take 5, roll camera, action. ଜାତି ଚାଲିଯିବ ତ। ଏଇ ଆଉ ଗୋଟେ, ଆଉ ଗୋଟେ ସଟ୍ ଦିଅ। चलो भाई, देखो अब मैं क्या करता हूँ। ଜାତି ଚାଲିଯିବ ହେଲେ ତୋର ପଛେ ଏ ଜାଗା ଠିକ ନୁହେଁ। ଦେଖନ୍ତୁ ସାଙ୍ଗମାନେ, ଅମିତ ଭାଇ ଆମର ପ୍ରଚାର ଗାଡ଼ି ରେଡ଼ି କରୁଛନ୍ତି। ଯିବେ ଏବେ ପ୍ରଚାର ପାଇଁ। ବର୍ତ୍ତମାନ ଦେଖନ୍ତୁ, ଅମିତ ଭାଇ ଆମର ବାହାରିବେ ପ୍ରଚାର ପାଇଁ। ଅଜା ଆସିଛନ୍ତି ଖବର ନ ଦେଇ। କାଡ଼େ ଦେଖନ୍ତୁ ସାଙ୍ଗମାନେ, କନଭେଟ ୟାର ଛୁଟି ହେଲେନି, ଯାଉନୁ ଜମା ଘରକୁ, ଏଠି ଖେଳୁଛି। ଇସି ଚା। ଏତେ ବଦମାସ ଛୁଆଟା। ତା ଟିଚର ଆଜି କହିଲେ ଘରୁ ନେଇ ଆସୁ ରବର, ଦେଇକି ଆଣିକି ଏଠି ଦୁନିଆ ପାଲା କରୁଛୁ, ଖେଳୁଛି, ଜମା ପାଠ ପଢ଼ୁନୁ। ପଢ଼ିଛୁ ପୁଣି ଆସି ଏଠି ଆସିକି ନାଇଁ ବସିଗଲାଣି। ସେଠୁ ଭାଇଲେ ଏଠି ବସିଲା। ଚାଲ ଭାଇ। ଏ ପିଲାଟା ଏତେ ବଦମାସ, ଆକୁ ଯେଇଠି ଦେଖା ମାନେ ଧରିକି ନେଇଯିବ ସବୁ। ତାକୁ ଗାଡ଼ିରେ ବସିତେ କହିନି, ଦେଖ କେପଟେ ବସିଛି। ଉଲ୍ଟାବ ସୁଲଟାବ। ବର୍ତ୍ତମାନ ଇସି ଆମର ଥଣ୍ଡା ପିଉଛନ୍ତି। ପାଠ ପଢ଼ି ପଢ଼ି ଗଳା ତାଙ୍କର ପୁରା ଶୁଖି ଯାଇଛି। ସେଇଥିପାଇଁ ମୋତେ ମଝି ରାସ୍ତାରେ ଠିଆ କରିକି ପାଣି ପିଇବା, ପାଣି ପିଇବ କହିଲା। ଗାଡ଼ି ମୁଁ ଛିଡ଼ା କରିଛି, ସେ ପାଣି ପିଉଛି। ଛୁଆଟା ଆଜି ବହୁତ ବହୁତ ପାଠ ଆଜି ପଢ଼ି ପକେଇଛି ଛୁଆଟା। ତା ଗଳା ପୁରା ଶୁଖି ଯାଇଛି ପାଠ ପଢ଼ି ପଢ଼ି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇକି ଆସିଲୁ। ଏ ବାବୁ ଜଣକ ବସିଛନ୍ତି, କାହିଁକି ତାଙ୍କ ପେଟ ପୁରିନି। ପେଟ ପୁରିଥିଲେ ଶୋଇ। ଆଉ ବାବୁ ଭାଇ ଆମର ଶୋଇଛନ୍ତି, ପପୋଇ ଆମର ପେଟେଇଛନ୍ତି, ମୁଁ ଆମର ବସିଛି। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସ୍ପଟ୍ରେ ମୁଁ ବର୍ତ୍ତମାନ ନ୍ୟୁଜ୍ 7କୁ ଆପଣଙ୍କୁ ସ୍ୱାଗତ କରୁଛି। ଦେଖିପାରୁଥିବେ ଆପଣମାନେ, ହାଇୱେ ଉପରେ ବର୍ତ୍ତମାନ ଗୋଟେ ଲୋକ କେମିତି ମର୍ମାହତରେ ପଡ଼ିଛନ୍ତି। ତ ତାଙ୍କ ଉପରେ ଗୋଟେ ଟ୍ରକ୍ଟିଏ ଚଢ଼ି ପଳେଇছে। ତ ସେଇଥିପାଇଁ ସେ ଲୋକ ପୁରା ମୃତ୍ୟୁ ବରଣ କରିଛନ୍ତି। ଦେଖିବା, ତ ଲୋକଟି ମରି ନଥିଲା। ତ ଆମେ ଭାବିଲୁ ବୋଧେ ସିଏ ବର୍ତ୍ତମାନ ସିଏ ହେଉଛନ୍ତି ଟେଳୁ ଖାଇକି ଶୋଇଥିଲେ। ତ ସେଇଥିପାଇଁ ଆମେ ଜାଣିପାରୁନଥିଲୁ। ତ ଟେଳୁ ଖାଇବା ଅବସ୍ଥାରେ ବି ଏମିତି ପଡ଼ନ୍ତି ପୁରା ମଲା ଭଳିଆ ତ। ବର୍ତ୍ତମାନ ସେ କାନ୍ଦୁଛନ୍ତି। କିସ ମାଡ଼ିବ ଜାଣିପାରୁନୁ। ହିଲ୍ ମାଡ଼ିବ ନା ଜୁତା ମାଡ଼ିବ ନା ଚପଲ ମାଡ଼ିବ? ହାଇ ଫ୍ରେଣ୍ଡ, ବର୍ତ୍ତମାନ ଆମେ କମଳା ଖାଉଛେ। କମଳା ଖାଇଲେ କ'ଣ ହେବ ବର୍ତ୍ତମାନ କହିବେ ଆପଣଙ୍କୁ ବାବୁଲାଇ। କମଳା ଖାଇଲେ ଚେହେରା ଗ୍ଲୋ ହବ ଆଉ ବର୍ତ୍ତମାନ ଦେଖନ୍ତୁ, ଆମେ କମଳା ଖାଇବା। କମଳାଟି ମିଠା କି ଖଟା, ସେଇଟା ଆପଣଙ୍କୁ ଆମେ ଖାଇସାରିଲା ପରେ ଜଣାଇବୁ। ତାପରେ ଆପଣମାନେ ଆସିବେ ଖାଇବା ପାଇଁ। ହାଇ ଫ୍ରେଣ୍ଡ, ପୁଣି ଆଉଥରେ ଆସିଗଲା କମଳା। ତାଙ୍କୁ ଦେବନି। ଆପଣ କମଳା ଖାଇବେ କି? ନିଅ, ଗୋଟେ ନିଅ। ବାର କରୁଛି।